যেতবে মহাপ্রসাদ কোণি কারণ অশুদ্ধি হয়ে যায় মারা হয়ে যায় তাকু পোতি দিয়া যায় এবং আপনার কোচ যে তাকে বাটি দিয়া যায় পোতি দিয়ে নষ্ট করে দিয়ে দিয়ে নজাও কিন্তু ইয়ে তো গোটে পরম্পরা ইয়ে শহশ বর্ষ ধর এ পরম্পরা আসি ইয়ে কেউ আধারক দৃষ্টি রাখি এ পরম্পরাটি করা এবং সেতবে তাচার করে যে খাদ্য অভাব কথা সেত আজিবি অরিব বন্টা দিয়ে পারি থা এর পর আবশ্যকতা জরুরি আপনার লাগুছি এবং এটা কেতে গ্রহণীয় হয়ে পরম্পরা আমি সৃষ্টি করিছে কি আমি পূর্বপুষ মানে সৃষ্টি করেছেন দেখত আমি চাইলে পরিবর্তন করা যু চুলি প্রভুকর মনই হ সে মানে সে প্রসাদ টিয়ারি হচ্ছে পুঁ মন্দির ভিতরে হোচি କୌଣସି କାରଣରୁ ଯଦି ମହାପ୍ରସାଦ ମାରା ହେଇଗଲା ବୋଲି କହୁଛନ୍ତି ତାକୁ ପୋତି କାହିଁ ଦିଆଯିବ କେତେ ସୁନ୍ଦର ଡାଲି ବେସର ମହୁର ଖଟା ଅନ୍ନ ଆପଣ ଜାଣିଛନ୍ତି ଓଡ଼ିଶାର ଏଇ ମନ୍ଦିର ଗୋଟିଏ ମନ୍ଦିର ଆମେ ତିରୁପତି ଯାଇଛୁ ସେଠି ସମ୍ବର ଆଉ ଭାତ ବହୁତ ଦିଆହେଉଛି କିନ୍ତୁ ଆମ ମନ୍ଦିର ଭଳି ବ୍ୟବସ୍ଥା କେଉଁଠି ବିଶ୍ୱରେ ନାହିଁ ଯୋଗୀ ପାଇଁ ରୋଗୀ ପାଇଁ ଭୋଗୀ ପାଇଁ ସୁନ୍ଦର କଥା ଏତେ ସୁନ୍ଦର ଭୋଜନ ସାତିକ ଭୋଜନ ଗୁଡ଼ିକ ପୁରୀର ଅଧିବାସୀ ଖାଲି ଅରୁଣ ସ୍ତମ୍ଭ ପାଖରେ ରଖିଦେଲେ ଲୋକମାନେ ତାକୁ ଆନନ୍ଦରେ ପ୍ରସାଦ ଭାବରେ ପାଆନ୍ତେ ମହାପ୍ରସାଦ ନହୋଇପାରେ କିନ୍ତୁ ପ୍ରସାଦ ନିଶ୍ଚିତ କାହିଁକିନା ମନ୍ଦିର ଭିତରୁ ଆସିବ ଚୁଲିରେ ବୈଷ୍ଣବାଗ୍ନିରେ ରନ୍ଧା ହେବ ତେଣୁ ଏଇଟା ପୋତା ନହୋଇ ଯେଉଁ ରାଜ୍ୟରେ ଅନେକ ଲୋକ ଆପଣ ଜାଣିଛନ୍ତି ପୁରୀରେ ଗୋଟିଏ କୃଷ୍ଠାଶ୍ରମ ଅଛି କେତେ ଦରିଦ୍ର ଆଶ୍ରମ ଅଛି ଆଉ ସାଧାରଣ ଲୋକ ବି ଭଦ୍ରଲୋକ ବି ସେ ପ୍ରସାଦ ନେଇପାରିବ ତେଣୁ ଆକୁ ପରିବର୍ତ୍ତନ କଲେ ମାନେ ବହୁତ ଆନନ୍ଦ ହୁଅନ୍ତା ଭଲ ହୁଅନ୍ତା ପୁଣି ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି ହୁଅନ୍ତା